ଗତ ଜିଲ୍ଲା ଜଙ୍ଗଲ ନିଆଁ ରାଜନୀତି କ୍ଷେତ୍ର ପରିଦର୍ଶନରେ ଗଲା ବିଜେପିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗ୍ରାଉଣ୍ଡ ଜିରୋରୁ ତଥ୍ୟ ସଂଗ୍ରହ କରିବା ସହ ରାଜ୍ୟ ସରକାର ଦେଉଥିବା ତଥ୍ୟ ଉପରେ ଅନୁଧ୍ୟାନ କରିବ। ଭଦ୍ରକ ଗ୍ରାମାଞ୍ଚଳ ମହଲ ସାହିରେ ଅଘଟଣ, ଘରେ ନିଆଁ ଲାଗି ମା ଜୀବନ୍ତ ଦଗ୍ଧ, 10 ବର୍ଷର ଝିଅ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି, ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଗଜପତିରେ ଭୂତ ନାଁରେ ଆସୁଛି ବିଜୁଳି ବିଲ୍, ଏସ୍ କରଡ଼ା ସିଂ ଗାଁରେ ବକେୟା ବିଜୁଳି ବିଲ୍କୁ ନେଇ ସପ୍ତାହ ହେଲା ଅନ୍ଧାରରେ ଗାଁ ଲୋକେ, ମୃତ ଲୋକଙ୍କ ସହ ବାହାର ଗାଁ ଲୋକଙ୍କ ନାଁ ତାଲିକାରେ। ନିଜେ ଖୋଳିଥିବା ଗାତରେ ଫସିଲା ଆନ୍ଧ୍ର, ସାଲୁଡ ବ୍ଲକର 18 ଖଣ୍ଡ ଗାଁ ଓଡ଼ିଶାରେ ମିଶିବାକୁ ଦେଲେ ଧମକ, ଜନସଭାରେ ଆନ୍ଧ୍ର ବିରୋଧରେ ବିଶ୍ୱତ ଗାତ, ବିଜେପି ନେତା ଜୟରାମ ପାଙ୍ଗି କହିଲେ ଦୟନୀୟ ସ୍ଥିତିରେ କୋଡ଼ମା ପଞ୍ଚାୟତବାସୀ। ମହାରଥୀ ପରିବାରକୁ ହିଁ ବିଜେଡି ଟିକେଟ, କିଏ ପାଇବ ଟିକେଟ, ମା ପ୍ରତିଭା ନା ପୁଅ ରୁଦ୍ର, ବଢ଼ିଲା ସସ୍ପେନ୍ସ। ସେପଟେ ନୂଆ ଶାସନ ପଞ୍ଚାୟତ ଉପନିର୍ବାଚନରେ ବାଜିମାତ ପରେ ବିଜୟୀ ନେଇ ବିଜେପି ଆଶାବାଦୀ। ଇତିହାସ ପାଲଟିବ କି ଏବ, ଅସ୍ତିତ୍ୱ ହରାଇବାକୁ ବସିଲାଣି ପଶ୍ଚିମ ଓଡ଼ିଶାର ପ୍ରମୁଖ ନଦୀ, ମାର୍ଚ୍ଚ ଆରମ୍ଭରୁ ଉତ୍କଟ ହେଲାଣି ସୁନ୍ଦରଗଡ଼ବାସୀଙ୍କ ଜଳକଷ୍ଟ, ଏପଟେ ଅଚିନ୍ତା ନିଦ୍ରାରେ ରାଜ୍ୟ ସରକାର। ଏବଂ ଆଉ ଜଣେ ସାଲବେଗ, କଟକର ସମଦ ଚାଚାଙ୍କ କଣ୍ଠରୁ ବାହାରୁଛି ମହାପ୍ରଭୁଙ୍କ ପାଇଁ ଭକ୍ତିପୂତ ଭଜନ, ପ୍ରତିଭାକୁ ଲୋକଲୋଚନକୁ ଆଣିବାକୁ ବର୍ଷାଙ୍କ ପ୍ରୟାସ, ପ୍ରେମାନନ୍ଦଙ୍କ ଷ୍ଟୁଡିଓରେ ରେକର୍ଡ ହେଲା ସଙ୍ଗୀତ।